ଶୁଭଶ୍ରୀ ମୁଳିକ। କ'ଣ ହେଲା? କିଏ କିଏ ଥିଲ ତମେ? ମୁଁ ଘରେ ଭିତରେ ଥିଲି, ପାଠ ପଢ଼ୁଥିଲୁ ଆମ ଝିଅ ମୁଁ ପାଠ ପଢ଼ୁଥିଲୁ। ଆମ ଝିଅ କହିଲା, କହିଲା ଦେଇ ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା ମସଲା ଡାଳଟା ଘିନି ଆନି। ମସଲା ଡାଳ ଘିନି ଆସିଲା ବେଳକୁ ମୁଁ କହିଲି ଏତେ ସମୟ ହେଲାଣି ଝିଅ ଆସୁନି କ'ଣ? ମୁଁ ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ ନେଇକି ପଳେଇ ଗଲେଣି। କିଏ କିଏ ନେଇକି ପଳେଇଲା? ସେ ଦୁଇଟା ମଣିଷ। ଦୁଇଟା ମଣିଷ କୋଉଟାର ବାଇକରେ ଆସିଥିଲେ ନା? ବାଇକର। ଜଣେ ଅନ୍ଧାରରେ ଠିଆ ହେଇଥିଲା, ମୁଁ ଦେଖିଥିଲି, ମୁଁ କହିଥାନ୍ତି। ମାନେ ଅନ୍ଧାରରେ ଠିଆ ହେଇଥିଲେ, ମାନେ ଯଦି ଦେଖିଥାନ୍ତି ମୁଁ ସେ ବାଇକ୍ ନମ୍ବରଟା ଦେଖି ନେଇଥାନ୍ତି। ସେ ଅନ୍ଧାରରେ ଠିଆ ହେଇଥିଲେ, ମୁଁ ଦେଖିନି। ଯିଏ ଧରିଥିଲା ସେ ଟିକେ ସାବନା କଲର୍ ହେଇ, କଳା କଲର୍, ଟିକେ ଡେଙ୍ଗା ହେଇକିରି। ନେଇଗଲେ ଗାଡ଼ିରେ ବସେଇକି? ଆଉ ମୁଁ ସେଇଠୁ ଡରିକିରି ମାଆଙ୍କୁ ଡାକି, ହଁ, ମୁଁ ଡରିକି ପଳେଇଗନି। ମାଆଙ୍କୁ କହିନି, ସେ ତାଙ୍କୁ ଶୁଖିଲାନି। ତାପରେ ମୋ ଆଈ ମାଆଙ୍କୁ କହିନି, ମୁଁ କହିନି ଆଈ ଶୀଘ୍ର ଆସ, ଏଠି ଝିଅ ହଜିଯାଇଛି। ସେଥିପାଇଁ ସେ କହିଲେ, କହିଲେ ହଉ ଶୀଘ୍ର ଯାଉଛି। ଆସିକି ଖୋଜାଖୋଜି କଲା ବେଳକୁ ନାହିଁ। ନାଇଁ, ଦେଖନ୍ତୁ, ଯେଉଁ ଏକ ନାବାଳିକା ଯେଉଁ ଅପହରଣ କରାଯାଇଥିଲା, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହେଉ ବା ଆଖପାଖର ଯେତିକ ଥାନା ଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି, ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ ଏସ୍ଡିପିଓଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର ଆଇଆଇସି ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ୍ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି, କିଭଳି ଭାବେ ଯେଉଁ ନାବାଳିକା ଅପହରଣ ତାକୁ ଯଥାଶୀଘ୍ର ଆମେ ଠାବ କରିବୁ।